କଲୋନୀ ମୁଣ୍ଡରେ ଥିବା ପାର୍କର ବେଞ୍ଚରେ ବସିଥିବା ବେଳେ 60 ବର୍ଷର ଭାଗୀରଥୀ ବାବୁ ବନ୍ଧୁ ସବ୍ୟସାଚୀଙ୍କୁ କହିଲେ, ଆରେ ସବ୍ୟସାଚୀ ବାବୁ, ତମେ ତ ମୋବାଇଲରେ ଫେସବୁକ୍ କର, ମତେ ତ ସେସବୁ ଆସେନି। ଟିକେ ଦେଖିଲ ସେଥିରେ ମୋ ପୁଅକୁ, ସେ ବି ଏଇ ଫେସବୁକ୍ରେ ଅଛି। କହିଥିଲା ଏକ୍ସମାସ ଛୁଟିରେ ଯେମିତି ହେଲେ ଘରକୁ ଆସିବ। କାହିଁକି କେଜାଣି ଆସିଲାନି ତ ଆସିଲାନି, ଗଲା 6-7 ଦିନ ହେଲା ଫୋନ୍ ଉଠଉନି। ତା ଦେହ ପା ଭଲ ଅଛି ତ? ମନଟାକୁ ପାପ ଛୁଉଁଛି। ଟିକେ ଦେଖିଲ ଦେଖିଲ, କାଳେ କିଛି କ'ଣ ଜଣା ପଡ଼ିଯିବ। ବନ୍ଧୁ ସବ୍ୟସାଚୀ ଦେଖିଲେ ଫେସବୁକ୍ରେ ତାଙ୍କ ପୁଅର ଆଇଡିକୁ। ଫଟୋ, ଭିଡିଓ, ଷ୍ଟାଟସ୍ ସବୁ ଚେକ୍ କଲେ, କିନ୍ତୁ ଭାଗୀରଥୀ ବାବୁଙ୍କୁ କହିପାରିଲେନି ତାଙ୍କ ପୁଅ ଦୁବାଇରେ ବୋହୂ ସହିତ ହଲିଡେ ମନାଉଛି। ଜୀବନର କେତେ ରଙ୍ଗ। ଆରଜେ ସଂଗ୍ରାମଙ୍କ ସହ ପ୍ରତ୍ୟେକ ବୁଧବାର ରାତି 9ଟାରେ।